ମାର ମୃତ୍ୟୁ ପରେ ମୁହଁରେ ମୁଖାଗ୍ନି ଦେଲା ଝିଅ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଟାମାଳ ବ୍ଲକ ଅନ୍ତର୍ଗତ ଗୁଡ଼ଭେଲି ପଦର ଗ୍ରାମରେ। ସ୍ୱାମୀର ମୃତ୍ୟୁ ପରେ ଝିଅ ସୀମା ସାହୁ ସହ ଗ୍ରାମରେ ରହିଆସିଥିଲେ ଅସହାୟ ବିଧବା ମହିଳା ମୁକ୍ତା ସାହୁ। ମୁକ୍ତା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ରୋଷେଇ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିଛି ମାସ ହେବ ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁ ହେବା ପରେ ଭାଙ୍ଗି ପଡ଼ିଥିଲେ ତାଙ୍କ ଝିଅ ସୀମା। ପରିବାରରେ କୌଣସି ପୁରୁଷ ଲୋକ ନଥିବା ବେଳେ ଶବ ସତ୍କାର ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ଝିଅ। ଶେଷରେ ଜାତିଭାଇ ଓ ଗ୍ରାମର କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଶବ ସତ୍କାର କରାଯାଇଥିଲା। ସାଧାରଣତଃ ବାପା ମାଙ୍କର ମୃତ୍ୟୁ ପରେ ପୁଅ ମୁଖାଗ୍ନି ଦେବାର ପରମ୍ପରା ଥିଲେ ମଧ୍ୟ ଝିଅ ସୀମା ସେସବୁକୁ ପଛରେ ପକାଇ ମାଆକୁ ମୁଖାଗ୍ନି ଦେଇଛନ୍ତି। ତାଙ୍କର ଏଭଳି କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ଅଞ୍ଚଳରେ ଏହା ଏକ ଉଦାହରଣ ସୃଷ୍ଟି କରିଛି। ମାଆର ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ନିମନ୍ତେ ବାପା ମା ଛେଉଣ୍ଡ ସୀମା ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ଅନାଥ ଝିଅଟିର ଭବିଷ୍ୟତ ପାଇଁ ଦୃଷ୍ଟି ଦେବା ସହ ତୁରନ୍ତ ପ୍ରଶାସନ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।